ଥରେ ମୁଁ ଗଙ୍ଗଶିଉଳିକି ପଚାରିଲି, ଗଙ୍ଗଶିଉଳିଲୋ ଗଙ୍ଗଶିଉଳି, ତୁ ପାହାନ୍ତି ପହରୁ ଝଡ଼ି ପଡ଼ୁ କାହିଁ ପାଇଁ? ତୋର କ'ଣ ସକାଳ ସୂର୍ଯ୍ୟ ଉଦୟ ଦେଖିବାକୁ ଇଚ୍ଛା ନାହିଁ? ଇଚ୍ଛା ନାହିଁ ରଙ୍ଗୀନ ପ୍ରଜାପତି ସହ ଟିକେ କଥା ହେବା ପାଇଁ? ଗଙ୍ଗଶିଉଳିଲୋ ଗଙ୍ଗଶିଉଳି, ତୁ ଏତେ ସୁନ୍ଦର ହୋଇ, ଏତେ ସୁଗନ୍ଧିତ ହୋଇ, ଏତେ ନୀରବ କ'ଣ ପାଇଁ? ତୋର କ'ଣ ଇଚ୍ଛା ନାହିଁ ଏ ଦୁନିଆ ସହ ମନର କଥା ଟିକେ ବାଣ୍ଟିବା ପାଇଁ? ଲାଜେଇ ଗଙ୍ଗଶିଉଳି ନିରୀହ ସ୍ୱରରେ କହିଲା, ଇଚ୍ଛା ଥିଲେ ଇଚ୍ଛା ସବୁ ବୁଝୁଛି ବା କିଏ? ଆଉ ମୋ ପରି ସରଳ ଫୁଲଟିର କଥା ଏଠି ଶୁଣୁଛି ବା କିଏ? ଏଠି ତ ସମସ୍ତେ ଶୁଣେଇବାରେ ବ୍ୟସ୍ତ ଓ ସରଳତାର ଫାଇଦା ନେବାରେ ବ୍ୟସ୍ତ। ମୁଁ ନ ଚାହିଁଲେ ବି ଏ ଦୁନିଆରେ ଲୋକମାନେ ସକାଳୁ ସକାଳୁ ମୋତେ ତୋଳି ନେବେ। କେହି ଭାବିବେନି ମୋତେ ବି କଷ୍ଟ ହୁଏ ଏ ଗଛରୁ ତୋଳିଲା ବେଳେ। ସେଥିପାଇଁ ମୁଁ ଝଡ଼ି ପଡ଼େ, ମୋତେ କଷ୍ଟ ଦେଉଥିବା ସେ ଲୋକମାନଙ୍କୁ ତୋଳିବାର କଷ୍ଟ ନ ଦେବା ପାଇଁ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଖୁବ୍ ସରଳ, ଖୁବ୍ ନିରୀହ, ଯେଉଁମାନେ ନିଃସ୍ୱାର୍ଥପର ଭାବରେ ଅନ୍ୟମାନଙ୍କ ପାଇଁ ବଞ୍ଚନ୍ତି, ଅନ୍ୟମାନଙ୍କୁ ହସାନ୍ତି, ଅନ୍ୟମାନଙ୍କ ସୁଖରେ ସୁଖୀ ହୁଅନ୍ତି ଆଉ ଅନ୍ୟମାନଙ୍କ ଦୁଃଖରେ ବି ଦୁଃଖୀ ହୁଅନ୍ତି। ହେଲେ ସେମାନଙ୍କୁ କେହି ବୁଝିପାରନ୍ତିନି। ସେମାନଙ୍କୁ ସମସ୍ତେ ଶୁଣନ୍ତି, ହେଲେ ତାଙ୍କ କଥା କେହି ଶୁଣନ୍ତିନି। ଆଉ ସେମାନେ ଏ ଦୁନିଆରୁ ଚାଲିଗଲା ପରେ ସେମାନଙ୍କ କଥା ଟିକେ ମନେ ପକାଇ ମିଛଟାରେ ଖାଲି ଲୁହ ଗଡ଼ାନ୍ତି। ଆମେ କିଛି ସେଇଭଳିଆ ଲୋକମାନଙ୍କୁ ଏ କବିତାଟି ସମର୍ପଣ କରୁଛୁ, ଯେଉଁମାନଙ୍କୁ ବ୍ୟବହାର କରି କରି ଏ ଦୁନିଆ ସୁଖ ପାଇଛି ଆଉ ତାଙ୍କୁ ଦୁଃଖ ଦେଇଛି। ସେହି ଲୋକମାନଙ୍କୁ ଆମେ ଏଠି ଗଙ୍ଗଶିଉଳି ଫୁଲ ସହିତ ତୁଳନା କରିଛୁ। କବିତାଟି ଯଦି ଭଲ ଲାଗେ ଆପଣଙ୍କୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, କବିତାରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଶେଷରେ ଆପଣ ଏ କବିତାଟିକୁ ଶୁଣିଥିବାରୁ ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ।